ପୁଣି ବଦନାମ ହେଲା ପ୍ରତି ଖାକିରେ ଲାଗିଲା ଦାଗ। ସାମ୍ନାକୁ ଆସିଲା ପୋଲିସର ଲାଞ୍ଚୁଆ ଚେହେରା। ମୋରମ ଖାଦାନ ମାଲିକଙ୍କ ଠାରୁ ଲାଞ୍ଚ ନେବା ପାଇଁ ଡିଲ୍ କରୁଥିବା ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଆଇଆଇସି ବିଶ୍ୱଜ ରାଉତରାୟଙ୍କ ନାଁରେ। ଟଙ୍କା ଡିଲ୍ ନେବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏସ୍ପି ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଆଇଆଇସି ବିଶ୍ୱଜ ରାଉତରାୟଙ୍କୁ ବଦଳି କରି ଦିଆଯାଇଛି। ତେବେ ଭିଡ଼ିଓ କିଏ ଓ କାହିଁକି ଭାଇରାଲ କରିଛି ତାହା ଜଣାପଡ଼ିନାହିଁ। ଭାଇରାଲ ହୋଇଥିବା ଭିଡ଼ିଓରେ ଆଇଆଇସି ବିଶ୍ୱଜ ରାଉତରାୟ ଥିବା ଦେଖିବାକୁ ମିଳିଛି, କିନ୍ତୁ ସେ ଯାହା ସହ କଥା ହେଉଛନ୍ତି ତାଙ୍କୁ ଭିଜୁଆଲରେ ଦେଖିବାକୁ ମିଳୁନାହିଁ। ତେବେ ଭିଡ଼ିଓରେ ଥିବା ଅଡିଓରେ ପ୍ରଚ୍ଛଦ ପଟେରେ ରହି ବ୍ୟକ୍ତି ଜଣକ କେଉଁ ଉଦ୍ଦେଶ୍ୟରେ କଥାବାର୍ତ୍ତା କରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଏପରି ଅଭିଯୋଗ ଆସିବା ପରେ ଆଇଆଇସି ବିଶ୍ୱଜ ରାଉତରାୟଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ଜାଗାରେ ମଞ୍ଜୁଲତା ଧଡ଼ାଙ୍କୁ ଅବସ୍ଥାପିତ କରାଯାଇଛି। ଏ ସମ୍ପର୍କରେ ଆମେ ଆଇଆଇସି ବିଶ୍ୱଜଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି କେତେ ଲୋକ ଥାନାକୁ ଆସୁଛନ୍ତି, ସେ କାହା ସହ କଥା ହେଉଥିଲେ ତାହା ଭିଡ଼ିଓ ଦେଖିଲେ କହିପାରିବେ। ତେବେ ଟଙ୍କା ଡିଲ୍ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଆଇଆଇସି।